ବନ୍ଧୁ, ପୁଣି ଆସିଗଲୁ ଆମେ ନାତି ଠାକୁମା ଶୋକୁ। ଏଇ ନାତି ଠାକୁମା ଶୋରେ ଆଜି ଚିନ୍ତା କରିବା ଯେ କାଲି ସବୁ ବର୍ଷ ଯେତେବେଳେ ଲୋକ ଥାଆନ୍ତି ସେତେବେଳେ ରଥଯାତ୍ରା ବହୁତ ଲେଟ୍ରେ ହୁଏ। ଦେଖନ୍ତୁ, 4ଟା 5ଟା ବେଳକୁ ଆମର ରଥ ଟଣା ଷ୍ଟାର୍ଟ ହୁଏ, କିନ୍ତୁ ଏ ବର୍ଷ ରଥ ଟଣା ପ୍ରାୟତଃ 1:30, 12ଟା କିମ୍ବା 1:30 ବେଳକୁ ହେଇଯାଇ ହେଉଥିଲା ଷ୍ଟାର୍ଟ। ତ ଏ ବିଷୟରେ ଠାକୁମା କ'ଣ କହିବେ? ଠାକୁମା, ଗୋଟେ ପ୍ରଶ୍ନ ପଚାରିବି, ଏ ବର୍ଷ ସବୁ ନୀତି ଶୀଘ୍ର ଶୀଘ୍ର କେମିତି ହେଇଗଲା? ଲୋକ ନାହିଁ, ବିନା ଭକ୍ତରେ କାମ ହେଇଗଲା। ବିନା ଭକ୍ତରେ କ'ଣ ଠାକୁରଙ୍କ ନୀତି ବଦଳିଯାଏ? ନାଇଁ, ସବୁ ନୀତି ହେଇଛି। 9:30ରେ ରଥ ପହଣ୍ଡି ହେଲା। ଆଗତେ 9:30ରେ ପହଣ୍ଡି ଅଛି ନା, 9:30ରେ ହଉନି। ଯେମିତି ରାତି 4ଟାରୁ କ'ଣ ସ୍ନାନ ବେଦୀ ବି ଆସିଗଲେଣି ସେମିତି। ତ ମୁଁ କହିବା କଥା, ବିନା ଭକ୍ତରେ ଏମିତି ଠାକୁରଙ୍କ ନୀତି କେମିତି ବଦଳି ଯାଉଛି? ଶୀଘ୍ର ଶୀଘ୍ର ସବୁ କେମିତି ହେଇଯାଉଛି? ପଣ୍ଡାଙ୍କୁ ଉଠା ହେଉଛି, ଯାଅ, ଉଠି ଯାଅ, ତମେ କାମ କର। ପଣ୍ଡାଙ୍କୁ ଫୁର୍ସତ ନାହିଁ। ଠାକୁମାଙ୍କ କହିବା କଥା ଯେ ଲୋକମାନେ ନ ଲୋକମାନଙ୍କୁ ଥିଲେ ଲୋକମାନଙ୍କୁ ଦେଖିକି ସେମାନେ ଅଧିକ ବୋଧେ ଲେଟ୍ କରିଦିଅନ୍ତି, କିନ୍ତୁ ଲୋକ ନଥିଲେ ସେମାନେ ବହୁତ ଶୀଘ୍ର ଶୀଘ୍ର କାମ କରୁଛନ୍ତି, ବହୁତ ଠିକ୍ରେ ବି କାମ ହେଉଛି। ତ ଆଉ ଗୋଟେ କଥା ଠାକୁମା, ଯେ ରଥ ଯାତ୍ରାରେ ଆମେ ବାରଣ୍ଡାରେ ଯେଉଁମାନେ ଥିଲେ ଲୋକ ପାଖାପାଖି, ସେମାନେ ମଧ୍ୟ ଦେଖିପାରିଲେ ନାହିଁ ରଥଯାତ୍ରା, ସେ ବିଷୟରେ କ'ଣ କହିବେ? ସରକାର ପରା ମନା କଲା, କେହି ଆସିବେନି, ଦେଖିବେନି। ଏ ନୀତିକୁ ଆପଣ ଠିକ୍ ଭାବୁଛନ୍ତି ତ? ଠାକୁମା କହିବା କଥା, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆର ବର୍ଷକୁ ପ୍ରାର୍ଥନା କରିବା ଯେ ନିଶ୍ଚିତ ଭାବରେ କରୋନା ଠିକ୍ ହେଇଯାଉ ଏବଂ ସମସ୍ତେ ରଥଯାତ୍ରା ଦେଖିବାକୁ ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ।